ଏବେ ବାଜିଛି ରାତି 2ଟା। 2 ଜଣ ବାହାରିଲୁ ଜଗା ଦର୍ଶନ କରିବା ପାଇଁ। ପଛରେ ଦେଖିପାରୁଥିବେ ଜଗନ୍ନାଥଙ୍କ ରଥ ଅଛି। ଆମେ ଜଷ୍ଟ ଏବେ ଦର୍ଶନ କରିକି ବାହାରିଲୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ରାତି ବାଜିଲାଣି 2ଟା ଆଉ ବର୍ଷା ଏତେ, ତଥାପି ଲୋକମାନେ ଦେଖିପାରୁଥିବେ ଏତେ ଭିଡ଼ ଲୋକ। କ'ଣ କରିବା, ଇଏ ହେଉଛି ସେ ଜଗାର ଭକ୍ତି। ଜଗା ଡାକିଛି ମାନେ ସମସ୍ତେ ଆସିବେ ଦର୍ଶନ କରିବା ପାଇଁ। ତ ଏବେ ଆମେ ଯିବା ସେକେଣ୍ଡ ରଥ ପାଖକୁ। ରଥର ଦର୍ଶନ ସରିଲା। ଏବେ ଆମେ ଯାଉଛୁ ବଳଭଦ୍ରଙ୍କ ରଥ ପାଖକୁ। ଚାଲ ଦେଖିବା ଏବେ ବଳଭଦ୍ରଙ୍କ ରଥ। ବଳଭଦ୍ରଙ୍କ ରଥ ଯେଉଁଟାକି ଆଗରେ ଅଛି। ଭିଡ଼ ଇଏ ହେଉଛି ବଳଭଦ୍ରଙ୍କର ଏବେ ଆମର ରଥ ଦେଖା ସରିଲା। ଆମେ ଦୁଇ ଜଣ ଘରକୁ ବାହାରିଲୁ। ଏଇଠି ଆମ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ। ଜୟ ଜଗନ୍ନାଥ।